फिटिब जड़ुका पहाड़ जान 700 बाहुन गुंफा रही अच्छी मणिनागर आस्थान बुझिपार ये पहाड़ रे 700 बाहानी गुंफा अच्छी बोली प्रमाण प्रमाण ये मेरी को 8 रोच ना। हाय हेलो वेलकम टू माय यूट्यूब चैनल एस ग्रुप ब्लॉग को आपण मानक स्वागत करुच्ची। आज ब्लॉग हूँ छतियारू आम रोचे मणिनाग गुंफा बस से आम ब्लॉग टी स्टार्ट करुचु। एबे तो टाइम हो गलानी मैक्सिमम 2:30 3टा हो गलानी। एबे भी वर्षा टिके टिके भी आसिलानी झिपझिप पकाउछ। एबे एबे आम कंटिन्यू आम वीडियो स्टार्ट करुचु। देखंतु एबे वीडियो पाग भी आम आसला बेले वर्षा आटके झिपझिप पकाउला। देखी वर्षा भी पकाउला वर्षा भी मैंने जहाँ पागटा भी क्लियर हो गला कहीं तो आज मैंने जीवा ना आम आशा रखिले कि वर्षा वर्षा फिल्म वीडियो भी भल क्लारिटी भल देखी कि आगुरी कभी जाई शुणी जा हाँ आम तो एवटू बर्तमान ये कटिज आड़े बाँ कटिज यहाँ हूँ मणिनाग गुंफा यहाँ हूँ रोड पड़ो एवटू रोचे आ 5 किलोमीटर पाखापाखि कि जितना केते किलोमीटर रोचे हाँ 5 किलोमीटर रोचे आग भी पूरा ठीक ठाक अच्छी आ 5 किलोमीटर माड़ी जा ना कौन निश्चित ठीक अच्छे। यहाँ हूँ गोविंदपुर छक यही गोविंदपुर छक लेफ्ट यूँ मैक्सिमम रही जाऊँ से 4 किलोमीटर पाखापाखि रही मो गुंफाटा पड़ो। हाँ यही रोड तो यही रोड सीधा ही जावाई पड़ो आमको ये गोटे रोड ही पड़ो। भाई साइकिल साइड दियो। यहाँ तो सीधा गोटे रोड पूरा आमर जाइए पूरा मणिनाग गुंफा को जाइए। वर्षा पवन जोर भी हो टिके देखुच ना केमती गछ पूरा ये खरा भी टिके देहरे बाजबनी पूरा गछ मझे मझे आम जा बहुत बढ़िया जगह के थोड़ा ये ट्राए कर बहुत बढ़िया प्लेस भी अच्छी आगे देखिए। मणिनाग गुंफाटा सीधा तो ये बाट ये देखो मेन गेट क्रॉस कर भितर को आसलु। देखो पहाचटा पूरा केमती है देखो पूरा लंबा आकार पूरा यही पहाच आम चढ़ी चढ़ी ना ऊपर को ना पूरा जीव पूरा ऊपर को नहीं जीव। देखो पहाचटा पहाच चढ़ी चढ़ी गला बेलू पूरा देह फेह कौन हो देखु
ଏଠି ଖାଲି ପଣସ ଗଛ ଆମ୍ବ ଗଛ ଦେଖିବା ପାଇଁ ପାଇବେ। এইটা ଆକ୍ଚୁଆଲି ଆମେ ଏଇ ବାଟେ ଯାଇଥାନ୍ତୁ କିନ୍ତୁ ସେଠି ସେ ଗେଟ୍ର ତାଲା ସେଠି ପକେଇ ଦେଇଛନ୍ତି। ଏକରେ ଆଲାଉ ନାହିଁ, ଆମେ ସେକରେ ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ। ମୁଁ ନେଇ ଯାଉଛି ଆପଣ ଦେଖାଉଛି, ସେକରେ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ସେକରେ ତ ପାହାଚରେ ଆମର ଯାଇ ହେଲାନି। ବର୍ତ୍ତମାନ ଏକର ଗୋଟେ ନୂଆ ରାସ୍ତା ହେଇଛି, ଗୋଟେ କଂକ୍ରିଟ୍ ପୁରା ଡାଇରେକ୍ଟ ଗାଡ଼ି ବି ନେଇ ସେଠି ଉପରୁ ଯାଇ ହେଉଛି। ବର୍ତ୍ତମାନ ଏଇନା ଆମେ ଗାଡ଼ି ନେଇ ସେଠି ଡାଇରେକ୍ଟ ଉପରକୁ ଯିବା। ଏବେ ଉପରକୁ ଗଲେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଆପଣ ଯଦି ଏଇପଟେ ଗାଡ଼ି ନେଇକି ଆସିବେ, ଏଇ କଂକ୍ରିଟ୍ ରୋଡ଼ରେ ଆସିବେ, ସିଧା ଆସିକି ଗାଡ଼ି ବି ଏଇଠି ରଖିପାରିବେ। ଏଇଠି ଗାଡ଼ି ରଖିବେ। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍ ରହୁଛି ଏଇଟା। ଏଇ ଗେଟ୍ ଦେଇକି ଆମେ ଭିତରୁ ଯିବାକୁ ପଡ଼ିବ। ଆଉ ଆସନ୍ତୁ। କେମିତି ଲାଗୁଛି କହୁଛି ନା ଏଟା ଏ ପ୍ଲେସ୍ଟା? ପୁରା ଅଲଗା ପ୍ରକାର। ସେଠି ଲାଜ କଲା, କିଛି କହିଲାନି, ନହେଲେ ବହୁତ କିଛି କହିଥାନ୍ତେ ସେ। ଛାଡ଼, ଆମେ ଦେଖିବା, ଆଗକୁ ଯିବା, ଦେଖିବା। ଏଇ ପାହାଚ ବାଟେ ଆମେ ଆକ୍ଚୁଆଲି ଆସିଥାନ୍ତୁ, ତ ଏଇ ପାହାଚ ତ ଏକଟେ ତାଲା ପଡ଼ିଯାଇଛି। ଦେଖନ୍ତୁ ଏଠି ସେ ତାଲା ପକାଇ ଦେଇଛନ୍ତି, ଏଠି ଆଉ ଆସି ହେଲାନି। ଏଇଟା ସେ କଂକ୍ରିଟ୍ ରୋଡ଼ରେ ଆମେ ପୁରା ଗାଡ଼ି ନେଇକି ଆସିଲୁ ସେ ବାଟେ। ଆଉ Amazing. এইটা হচ্ছে মণিনাগଙ୍କ ଗୁମ୍ଫା। এইটা হচ্ছে মানে পাহাড় পুরা দেখন্তু। এইটা উপরটা হচ্ছে পুরা পাহাড় রହୁଛି। দেখন্তু তଳେ দেখন্তু ଦେଖନ୍ତୁ ବହୁତ ସାରା ନାଗର ଏଠି ଅଛି ତମ୍ବା। এইটা পুরা গুম্ফা, ভিতর পুরা গুম্ফা আছে। ଗୁମ୍ଫା ସାଇଡରେ ବି ଏଇଠି ଆପଣ ଦେଖୁଛନ୍ତି ମନ୍ଦିର ବି ଏଇଠି ଅଛି। ଆପଣ ଦେଖଉଛି ଜଗନ୍ନାଥଙ୍କ ମନ୍ଦିର। ଇଏ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଏଇଠି ଅଛି, ବାବାଙ୍କ ଫଟୋ ବି ଏଇଠି ଅଛି, ଦେଖିପାରୁଥିବେ ଏଇଠି। ଜଗନ୍ନାଥଙ୍କ ମୂର୍ତ୍ତି ଏଇଠି ଅଛି, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ବାବାଙ୍କ ମୂର୍ତ୍ତି ବି ଏଇଠି ଅଛି। କେତେ ସୁନ୍ଦର ଦେଖନ୍ତୁ ହେଇଛି ଏଠି ମନ୍ଦିର। ଦେଖନ୍ତୁ ଆଙ୍କର ନା କ'ଣ ବାହାରିଛି, ଚତୁର୍ଦ୍ଦଶ ନିଘଣ୍ଟରେ ଲେଖିଛନ୍ତି ଦ୍ୱାଦଶ ରାହସତ୍ୱ ହିଁ ମୋର ହେବ ଚହଟି ଓ ଲୀଳାଚାରୀ ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପନ ବୋଲାଇ ରମଚାରୀ। ଆପଣ ଦେଖନ୍ତୁ ଅଷ୍ଟସଖୀ ସବୁ ଅଛନ୍ତି। ସେ କାର୍ତ୍ତିକ ପୂର୍ଣ୍ଣିମା ଏଇଠୁ ଅମରାବତୀ କି ବାଟ ଅଛି। ଅମରାବତୀ ବାଟ ଅଛି। ନଳୀ ଗୁମ୍ଫା ଅମରାବତୀ ସେଇ ଗୁମ୍ଫା ଯୋଉ ଅଛି, ସେ ଗୁମ୍ଫାରୁ ଅମରାବତୀ ଗୁମ୍ଫାରୁ ବାଟ ଅଛି। ପ୍ରମାଣ ମାନେ ଅଚାନକ ଲେଖାରୁ ବାହାରୁଛି। ଆଉ ବୁଝିପାରିଲେ? କହିଲେ ଅମରାବତୀ କି ବିଗର ଫିଟିବ ଜଳୁକା ପାହାଡ଼ ଜାଣ, 752 ଗୁମ୍ଫା ରହିଅଛି ମଣିନାଗର ଆସ୍ଥାନ। ବୁଝିପାରୁଛନ୍ତି? ଇଏ ପାହାଡ଼ରେ 752 ଗୁମ୍ଫା ଅଛି ବୋଲି ପ୍ରମାଣ। କିନ୍ତୁ ସେ କଣ କହିଲେ, 752 ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର, ଇଏ ସେ ମଣିନାଗ ଗୁମ୍ଫା। ଏ ମିରିକ ଏଇଠି ରହୁଛି ନା? ଏଇଠି ଦେଖନ୍ତୁ ଏ ମିରିକକୁ ଦେଖନ୍ତୁ ଟିକେ, କେତେ ବଢିଆ ଲାଗୁଛି। ପୁରା ସାଙ୍ଗ ହେଇକି ମାନେ ଏଠି ରହୁଛନ୍ତି। ସାଙ୍ଗ ହେଇକି ନନା ଏଠି ଗଲେ ମିରିଗ ମାଙ୍କଡ 2 ଜଣ ସାଙ୍ଗ ହେଇକି ଏଠି ରହୁଛନ୍ତି। ସାଙ୍ଗ ହେଇକି ରହୁଛନ୍ତି, ପୁରା ସାଙ୍ଗ ହେଇକି ଏଠି ଖାଉଛନ୍ତି। ଅଲଗା ପ୍ରକାର ଦେଖନ୍ତୁ। ଏଠି ଗୋଟିଏ ମିରିଗ ଦେଖିବା ପାଇଁ ପାଇବେ, ଆଉ 2ଟି ମାଙ୍କଡ ଦେଖିବା ପାଇଁ ପାଇବେ। এইটা হচ্ছে বাবাଙ୍କ ସମାଧି ପୀଠ। ଏଇଟା ଦେଖନ୍ତୁ ବାବାଙ୍କର ଏଇଠି ମୂର୍ତ୍ତି ଏଇଠି ଅଛି।
ରିଟର୍ନ କଲାବେଳେ ବରା କଷାକୁ ଆଉ ହେଉଛି ଡାଲି ବରା ମାଉସୀଙ୍କର ପୁରା ଫେମସ୍। କଷାଟା ଏଠି ପୁରା ଅଲଗା ପ୍ରକାର। ମୁଁ ଦେଖାଉଛି ଆଳୁ କଷାକୁ ବରା ପୁରା ବଢ଼ିଆ।